ସେନା ପ୍ରଶିକ୍ଷଣ ଅନେକ ଜାଗାରେ ବ୍ୟବସାୟ ପାଲଟିଥିବା ବେଳେ ବାଲେଶ୍ୱରରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଜିଲ୍ଲାର କିଛି ଯବାନ ଖଇରା ବ୍ଲକରେ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ଗଢ଼ି ଦେଶ ପାଇଁ ଗଢ଼ୁଛନ୍ତି ସେନା। ଏଥିପାଇଁ ସେମାନେ ଶ୍ରମ, ସମୟ ଓ ନିଜ ପକେଟ୍ରୁ ଖର୍ଚ୍ଚ କରି ମାଗଣାରେ ତାଲିମ ଦେଉଥିବାରୁ ବଢ଼ିବାରେ ଲାଗିଛି ପ୍ରଶିକ୍ଷାର୍ଥୀଙ୍କ ସଂଖ୍ୟା। ନିକଟରେ ଚାରିଜଣ ପ୍ରଶିକ୍ଷାର୍ଥୀ ସେନାରେ ଭର୍ତ୍ତି ହୋଇଥିବାରୁ ସଫଳତାର ଉତ୍ସବ ପାଳିଛି ଏକାଡେମୀ। ସଫଳ ହୋଇଥିବା ପ୍ରଶିକ୍ଷାର୍ଥୀଙ୍କୁ ଫୁଲହାର ପ୍ରଦାନ ପୂର୍ବକ ପାଛୋଟି ନିଆଯାଇଥିବା ବେଳେ ସୃଷ୍ଟି ହୋଇଛି ଖୁସି ଓ ଉତ୍ସାହର ପରିବେଶ। ହାତରେ ତ୍ରିରଙ୍ଗା ଓ ମୁହଁରେ ଭାରତ ମାତା କି ଜୟର ନାରା ସହିତ କରାଯାଇଛି ନଗର ପରିକ୍ରମା। ପଟୁଆରରେ ବାଜା ସହିତ ଚାଲିଛି ଦଳଗତ ନାଚ। ଖଇରା ବ୍ଲକ ପରିସରରେ ବିଡିଓ ପରଶୁରାମ ପଣ୍ଡା ସଫଳତା ପାଇଥିବା ପ୍ରଶିକ୍ଷାର୍ଥୀଙ୍କୁ ଫୁଲମାଳ ପିନ୍ଧାଇ ସମ୍ବର୍ଦ୍ଧନା ଦେବା ପରେ ବ୍ଲକ ପରିସରରୁ ନାୟାଖଣ୍ଡି ପ୍ରଶିକ୍ଷଣ ପଡ଼ିଆ ପର୍ଯ୍ୟନ୍ତ ଶୋଭାଯାତ୍ରା ଅଗ୍ରସର ହୋଇଥିଲା। ଏକାଡେମୀ ଯେଉଁ ଲକ୍ଷ୍ୟ ନେଇ ତିଆରି ହୋଇଥିଲା ଆମେ ଏବେ ସେ ଆଡ଼କୁ ଅଗ୍ରସର ହେଉଥିବା କହିଛନ୍ତି ପ୍ରଶିକ୍ଷକ। ଏମାନେ ବିନା ପଇସାରେ ଯେଉଁ ପିଲାମାନେ ଅଛନ୍ତି ପାଖ ଅଞ୍ଚଳରେ ଆଉ ରାଜ୍ୟରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ତ ଦୁଇ ଜଣ ପିଲା ଅଗ୍ନିବୀର ପାଇଛନ୍ତି ଆଉ ଦୁଇ ଜଣ ପିଲା ଜଣେ ଆସାମ ରାଇଫଲ ଆଉ ଜଣେ BSF ର ଜଣେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ସେଇଥିପାଇଁ ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ଆଜି ଅଛି। ଏଇ ଉତ୍ସାହ ଆମ ଅଞ୍ଚଳରେ, ଆମ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ମଧ୍ୟ ସମସ୍ତଙ୍କ ପାଇଁ ପ୍ରେରଣା ହେବ। ଏଇଟା ଆଜ୍ଞା ଆମର ଖଇରା ବ୍ଲକରୁ BDO ମହୋଦୟ ପିଲାମାନଙ୍କୁ ସମ୍ବର୍ଦ୍ଧନା କଲେ। ସମ୍ବର୍ଦ୍ଧନା କଲାପରେ BDO ମହୋଦୟ ସମ୍ବର୍ଦ୍ଧନା କରିସାରିଲା ପରେ ଆମେ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଆମର ଶୋଭାଯାତ୍ରା ଚାଲିଛି। ଅନ୍ୟ ଛାତ୍ରମାନଙ୍କୁ ଏଇ ପ୍ରେରଣା ରହିବ ଯେ ଯେମିତି ଏଇ ଭାଇମାନେ ଆଜି ଯେମିତି ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନେ ସେଭଳିଆ ଉତ୍ତୀର୍ଣ୍ଣ ହୁଅନ୍ତୁ, ଆଗକୁ ଦେଶ ମାତୃକାର ସେବା କରନ୍ତୁ। ଖୁସି ଲାଗୁଛି ଯେ କି ଆମେ ଯେଉଁ ଭାଇମାନେ ଅଛନ୍ତି ଡିଫେନ୍ସରେ ଅଛନ୍ତି ସେମାନେ ଯେଉଁ ଛୁଟିରେ ଆସୁଛନ୍ତି ଘରେ ରେଷ୍ଟ ନେବା ପାଇଁ ଆସୁଛନ୍ତି, ତଥାପି ସେ ଆସିକି ଗୋଟେ ସେବା ମନୋଭାବ ନେଇକି ଯେଉଁ ଏଠି ସେବା କରୁଛନ୍ତି ଏବଂ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି, ତାଙ୍କର ପରିଶ୍ରମ ଆଉ ଯେଉଁ ପିଲାମାନଙ୍କର ପରିଶ୍ରମ, ତ ଏଇ ଯେଉଁ ଦୁଇଟା କମ୍ବିନେସନ୍ରେ ଯେଉଁ ପିଲାମାନେ ଯେଉଁ ଚାରିଜଣ ବର୍ତ୍ତମାନ ସଫଳ ହୋଇଛନ୍ତି, ତ ସେଇ ସଫଳକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଏବଂ ଏଠି ପ୍ରଥମ କଥା ହେଲା ଏଠି ସବୁ ମାନେ ସାର୍ମାନଙ୍କ ଉଦ୍ୟମରେ ମାନେ ଫ୍ରିରେ ଏଠି ଟ୍ରେନିଂ ଦିଆଯାଉଛି, ଆଉ ମାନେ SSGD ଆମର ଦୁଇ ଜଣ କ୍ୱାଲିଫାଇ ହୋଇଛନ୍ତି ଏବଂ ଆମର ARMY GD ଆମର ଦୁଇ ଜଣ କ୍ୱାଲିଫାଇ କରୁଛନ୍ତି, ଆଉ ଆମେ ଦୁଇ ଜଣ ମାନେ ଜବ୍ ହୋଇସାରିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସାର୍ମାନଙ୍କ ଚେଷ୍ଟା ମାନେ ଆମକୁ ବହୁତ କିଛି ସଫଳ କରିଦେଇଛି। କାର୍ଯ୍ୟରତ ଯବାନଙ୍କ ଦ୍ୱାରା ଗଢ଼ାଯାଉଛି ଏକାଡେମୀ। ଘରକୁ ଛୁଟିରେ ଆସି ସେମାନେ ଦେଇଥାନ୍ତି ପ୍ରଶିକ୍ଷଣ। ମାଗଣା ଓ ପ୍ରଭାବୀ ତାଲିମ ମିଳୁଥିବାରୁ 80ରୁ ଅଧିକ ପ୍ରଶିକ୍ଷାର୍ଥୀଙ୍କୁ ଏଠାରେ ଦେଖିବାକୁ ମିଳୁଛି। ଦୌଡ଼କୁଦ ସାଙ୍ଗକୁ ଅନ୍ୟାନ୍ୟ କଠିନ ଶାରୀରିକ ଅଭ୍ୟାସ ସେମାନଙ୍କର ସାମର୍ଥ୍ୟ ବିକାଶରେ ହେଉଛି ସହାୟକ। ଏକାଡେମୀ ବେଶୀ ପୁରୁଣା ନୁହଁ, ଏକ ବର୍ଷ ତଳୁ ଜନ୍ମଲଗ୍ନ ଦେଖିଥିବା ଏହି ଅନୁଷ୍ଠାନ ଏବେ ସଫଳତାର ଶ୍ରେୟ ପାଇଛି। ସଫଳତା ପାଇଁ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀକୁ ଶ୍ରେୟ ଦେଇଛନ୍ତି ପ୍ରଶିକ୍ଷାର୍ଥୀ ଓ ନିଯୁକ୍ତ ପାଇଥିବା ପରିବାରର ସଦସ୍ୟ। ବର୍ତ୍ତମାନ ଆମେ ଚାରିଜଣ ଭାଇ, ଯିଏକି ଆମେ ଜଣେ ଡିଫେନ୍ସରେ ସଦସ୍ୟ ହୋଇଗଲୁ, ଯିଏକି ଆମେ ମୁଁ ଆସାମ ମାନେ ଇଣ୍ଡିଆନ୍ ଆର୍ମି, ଆଉ ଦୁଇ ଜଣ ଭାଇ SSGDରେ, ଜଣେ ଆସାମ ରାଇଫଲ, ଜଣେ BSF, ଆଉ ଜଣେ ଭାଇ ମୋର ଇଣ୍ଡିଆନ୍ ଆର୍ମିରେ ଅଗ୍ନିବୀର ମାଧ୍ୟମରେ ସେ ଜବ୍ ପାଇଛନ୍ତି। ତ ସେଥିପାଇଁ ଖୁସିର ମାହୁଲ, ଆମ ସମସ୍ତ ଭାଇମାନଙ୍କ ମଧ୍ୟରେ ଖୁସିର ମାହୁଲ ଅଛି। ମାଗଣାରେ ପଢ଼େଇଛନ୍ତି, ବହୁତ ପରିଶ୍ରମ ବି କରିଛନ୍ତି ତାଙ୍କ ପାଇଁ, ସେଥି ବହୁତ ଖୁସି ଅଛି, ବହୁତ ଖୁସି ଅଛି। ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ସାର୍ଙ୍କ ମାନଙ୍କ ଦ୍ୱାରା ହେଉଛି ମୋ ପୁଅ ଏତେ ବାଟ ଗଲା। ବହୁତ ଖୁସି, ବହୁତ ଖୁସି, କାରଣ ଯେ ଛୁଆମାନେ ଏଠି ଆସନ୍ତି, ମାଆ ମାଆ ବୋଲି ଡାକନ୍ତି, ମାଆ ପାଣି ଦିଅ ବୋଲି କୁହନ୍ତି, ମୁଁ ଦିଏ, ଆଉ ଯାଇକି ବି ଦେଖେ ଛୁଆମାନେ କ'ଣ କରୁଛନ୍ତି। ଆଜି ଛୁଆ ପାଇଛନ୍ତି, ଏତେ ଖୁସି, ଏତେ ଖୁସି। ଏଇ ପୁଅମାନେ ମୋର ସବୁ ମିଶିକି ବିନା ସ୍ୱାର୍ଥର ଯେଉଁ କାମ କରୁଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଆହୁରି ଖୁସି। ବିନା ଦେୟରେ ଭଲ ତାଲିମ ମିଳୁଥିବାରୁ ଆଗାମୀ ଦିନରେ ଏଠାରୁ ଅନେକ ସଫଳ ଓ ଯୋଗ୍ୟ ସୈନିକ ସୃଷ୍ଟି ହୋଇପାରିବେ ବୋଲି ଦେଖିହେଉଛି ସମ୍ଭାବନା। ବାଲେଶ୍ୱର ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।